ରାଜକନିକା ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ପାଳନ ହୋଇଛି ଅଗ୍ନିଶମ ଶହୀଦ ଦିବସ ଏହି ଶହୀଦ ଦିବସ ଏପ୍ରିଲ ଚଉଦରୁ କୋଡ଼ିଏ ଯାଏଁ ପାଳନ କରାଯିବ ବୋଲି ସୂଚନା ରହିଛି ତେବେ କିଛି ବର୍ଷ ତଳେ ଆଜିର ଦିନରେ ବମ୍ବେରେ ଏକ ଜାହାଜରେ ନିଆଁ ଲାଗିଥିବା ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବାକୁ ଯାଇ ଶହେରୁ ଉର୍ଦ୍ଧ୍ୱ କର୍ମଚାରୀ ଶହୀଦ୍ ହୋଇଥିଲେ ସେବେଠାରୁ ଶହୀଦ ଅଗ୍ନିଶମ କର୍ମଚାରୀଙ୍କ ଶ୍ରଦ୍ଧାଞ୍ଚଳି ଓ ପରାକାଷ୍ଠର ସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ସାରା ଦେଶବ୍ୟାପୀ ଆଜିର ଦିନକୁ ଅଗ୍ନିଶମ ଶହୀଦ ଦିବସ ଭାବରେ ପାଳନ କରାଯାଉଛି ଏହି ଅବସରରେ ରାଜକନିକା ଅଗ୍ନିଶମ ବିଭାଗ ଏକ ଶୋଭାଯାତ୍ରାରେ ରାଜକନିକା କଣ୍ଟପଡ଼ା ଅଶୋକ ବଜାର ପରିକ୍ରମା କରି ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଚଳି ଅର୍ପଣ କରିଛନ୍ତି ଏ ହେଉଛି ଅଗ୍ନିଶମ ସେବା ସଂସ୍ଥାର ଏ ଶହୀଦ ଦିବସ ରୂପେ ଏଇଟା ପାଳନ କରାଯାଉଛି ଏଇଟା ଏପ୍ରିଲ ଚଉଦରୁ ଏପ୍ରିଲ ଏକୋଇଶ ପର୍ଯ୍ୟନ୍ତ ସାରା ଭାରତବର୍ଷ ଏଇଟାକୁ ପାଳନ କରୁଛନ୍ତି ଆମିକ୍ ଶୁଣିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ